ଦିଗପହଣ୍ଡିରେ ଆଜି ଏକ ସ୍ମୃତିମୟ ଅବସର। ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ ଆଦରଣୀୟ ମା ଡକ୍ଟର କନକ ମହାପାତ୍ରଙ୍କ ସ୍ମୃତିରେ ଶ୍ରାଦ୍ଧ ଭୋଜି ଅନୁଷ୍ଠାନ ହୋଇଛି। 2 ଅଗଷ୍ଟ 2025ରେ ସେ ଚିରତ୍ୟାଗ କରିଥିଲେ ଏବଂ ତାଙ୍କୁ ସ୍ମରଣ କରି 20 ଅଗଷ୍ଟ 2025ରେ ମା ମହୁରୀ କାଳୁଆ ପ୍ରାଙ୍ଗଣରେ ଏହି ଭୋଜିର ବ୍ୟବସ୍ଥା କରାଗଲା। ଅନୁଷ୍ଠାନରେ ପ୍ରଥମେ ମାଙ୍କ ପ୍ରତିଛବି ସମ୍ମୁଖରେ ଦୀପ ପ୍ରଜ୍ୱଳନ କରାଗଲା। ପୁଷ୍ପାଞ୍ଜଳି ଅର୍ପଣ ପରେ 2 ମିନିଟର ନୀରବତା ପାଳନ କରାଗଲା। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ, ବୁଦ୍ଧିଜୀବୀ, ଯୁବମୋର୍ଚ୍ଚା ସଦସ୍ୟ ସହିତ ବିଭିନ୍ନ ଅଞ୍ଚଳର ଗଣ୍ୟମାନ୍ୟ ଲୋକ ଉପସ୍ଥିତ ହୋଇ ମାଙ୍କ ସରଳତା, ସେବାଭାବ ଓ ଜୀବନଶୈଳୀକୁ ସ୍ମରଣ କଲେ। ପରିବାର ପକ୍ଷରୁ କୁହାଯାଇଥିଲା, ମାଙ୍କ ଶିକ୍ଷା, ସମାଜକୁ ସେବା କରିବା, ସରଳ ଭାବେ ଜୀବନ ବିତାଇବା ସଦା ପାଇଁ ସ୍ମୃତିରେ ଅବିଚଳ ରହିବ। ସମାରୋହରେ ଉପସ୍ଥିତ ସମସ୍ତଙ୍କୁ ପ୍ରସାଦ ବଣ୍ଟନ ଓ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସେବା ଦଳ ଓ ଯୁବମୋର୍ଚ୍ଚା ସଦସ୍ୟ ସହଯୋଗରେ ସମଗ୍ର କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଓ ସୁଚାରୁ ଭାବରେ ସମ୍ପନ୍ନ କଲେ। ଆଜିର ଅନୁଷ୍ଠାନ କେବଳ ଶ୍ରାଦ୍ଧ ଭୋଜି ନୁହେଁ, ଏହା ହେଲା ଏକ ସାମାଜିକ ସମ୍ମିଳନୀ, ଯେଉଁଠାରେ ସମସ୍ତେ ଏକତ୍ର ହୋଇ ମାଙ୍କ ଜୀବନ ଓ ସଂସ୍କାରକୁ ସ୍ମରଣ କଲେ। ବ୍ୟୁରୋ ରିପୋର୍ଟ, ପ୍ରଗତି ଓଡ଼ିଶା।